ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଚାଲିଛି ମାର୍ଗଶିର ମାସ, ଯେଉଁଟାକି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ମାସ। ଏହି ମାସରେ ପ୍ରତି ଗୁରୁବାର ଦିନ ମାଆଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ମା ଲକ୍ଷ୍ମୀ ହେଉଛନ୍ତି ଧନଧାନ୍ୟର ଅଧିଷ୍ଠାତ୍ରୀ ଦେବୀ। ଏହି ଗୁରୁବାର ମାନଙ୍କରେ ସବୁ ଗୃହିଣୀମାନେ ଗୁରୁବାର ଅର୍ଥାତ୍ ବୁଧବାର ଦିନ ରାତିରୁ ଘର ଲିପା ପୋଛା କରି ଘରର ଅଗଣାରେ, ଠାକୁର ଘରେ ଝୋଟି ଚିତା ପକାଇଥାନ୍ତି। ସେହିପରି ଭାବରେ ମୁଁ ମଧ୍ୟ ବୁଧବାର ଦିନ ମୋର ପୂଜା ପ୍ରିପାରେସନ୍ ଆରମ୍ଭ କରିଦେଇଥିଲି। ରାତିରେ ସବୁ କାମ ସାରିଲା ପରେ ଚାଉଳକୁ ବାଟି ମାଆଙ୍କ ପାଇଁ ଚିତା ଆଙ୍କିଥିଲି। ମାଆଙ୍କର ଝୋଟି ଚିତା ଏବଂ ପଦ୍ମଫୁଲ ବହୁତ ପସନ୍ଦ। ସେଥିପାଇଁ ମୁଁ ରାତିରୁ ହିଁ ସବୁ ପ୍ରିପାରେସନ୍ ସାରି ଦେଇଥିଲି, କାହିଁକିନା ସକାଳେ ଉଠି ଆଗେ ମାଆଙ୍କୁ ପୂଜା କରିବାର ଥାଏ। ମାଆଙ୍କ ପୂଜା ପାଇଁ ସମସ୍ତେ ପିଠା ପଣା, ନାନା ପ୍ରକାରର କ୍ଷୀରି କରିଥାନ୍ତି। ଆଉ ଏଠି ମୁଁ ମାଣ ବସେଇନି, କାହିଁକି ନା ଏବେ ଆମେ ଭଡ଼ା ଘରେ ରହୁଛୁ। ସେଥିପାଇଁ ଗାଁକୁ ଗଲେ ଯେଉଁଦିନ ମାଣ ବସିବ, ସେଦିନ ଆମେ ଗାଁକୁ ଯାଇ ପୂଜା ଅର୍ଚ୍ଚନା କରିବୁ। ଭଡ଼ା ଘର ହଉ କି ନିଜ ଘର ହଉ, ମା ତ ସବୁଠାରେ ବାସ କରନ୍ତି। ସେଥିପାଇଁ ଯେମିତି ମାଆଙ୍କର ପୂଜାର୍ଚ୍ଚନା କରାଯାଏ, ମୁଁ ସେହିପରି ଭାବରେ ମାଆଙ୍କର ପୂଜାର୍ଚ୍ଚନା କରିଥିଲି। ସକାଳୁ ସବୁ କାମ ସାରିଲା ପରେ ପ୍ରଥମେ ମାଆଙ୍କୁ ଆଳତି କରିଥିଲି। ଆଳତି କଲା ପରେ ମାଆଙ୍କୁ ଧୂପ, ଦୀପ, କର୍ପୂର ଆଳତି କରି ପ୍ରଥମେ ବାଳଭୋଗ ଅର୍ପଣ କରିଥିଲି ଏବଂ ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରିଥିଲି। ପ୍ରଥମେ ମୁଁ ମାଆଙ୍କୁ ପଞ୍ଚାମୃତ ଭୋଗ ଲଗାଇଥିଲି। ତାପରେ ମୁଁ ଫଳ କିଛି ପୂଜା କରିଥିଲି ଏବଂ ମଧ୍ୟାହ୍ନରେ ମୁଁ ମାଆଙ୍କ ପାଇଁ ଯେଉଁଟା ଶଙ୍ଖୁଡ଼ି ଭୋଗ କୁହାଯାଏ, ସେଥିପାଇଁ ମୁଁ ସେଥିରେ ଖେଚୁଡ଼ି ଆଉ ଶାଗ ଏବଂ ଦହି ଭୋଗ ଲଗାଇଥିଲି। ତ ଚାଲନ୍ତୁ, ଏବେ ଆମେ ଦେଖିବା କେମିତି ମୁଁ ଖେଚୁଡ଼ି ବନେଇଥିଲି ଆଉ ମାଆଙ୍କ ପାଖରେ ଭୋଗ ଲଗାଇଥିଲି। ଦେଖନ୍ତୁ, ଏହିପରି ଭାବରେ କିଛି ମୁଁ ଘର ମଧ୍ୟ ସଜେଇଥିଲି ମାଆଙ୍କ ଆଗମନ ପାଇଁ। ତ ପ୍ରଥମେ ମୁଁ ମୁଗ ଡାଲି ଭାଜି ଦେଇଥିଲି ଏବଂ ଗୋଟେ ପ୍ରେସର କୁକରରେ ଘିଅ, ଜିରା ଫୁଟେଇ କୋବି, ଗାଜର ଆଉ ଆଳୁକୁ ଭାଜି ସେଥିରେ ଟିକେ ହଳଦୀ ପକାଇଥିଲି। ତା ଭିତରେ ତାପରେ ପକାଇଥିଲି ଚାଉଳ। ଚାଉଳ ଟିକେ ଭାଜି ହେଇ ଆସିଲା ପରେ ମୁଗ ଡାଲିକୁ ପକାଇ ସେଥିରେ କିଛି ପାଣି ଦେଇଥିଲି। ତାପରେ ଆଡ଼୍ କରିଥିଲି ଟିକେ ହଳଦୀ ଆଉ ଚିନି। ଯେତିକି ମିଠା ଆପଣଙ୍କୁ ପସନ୍ଦ, ସେଇ ଅନୁସାରେ ଆପଣ ଚିନି ପକାଇ ପାରନ୍ତି। 2ଟା ସିଟି ପାଇଁ ତାକୁ ଛାଡ଼ିଦେଲି। ଦେଖନ୍ତୁ, 2ଟା ସିଟି ଦେଲା ପରେ ରେଡ଼ି ହେଇଗଲା ଆମ ଖେଚୁଡ଼ି। ତ ଆଉ ଟିକେ ମାଆଙ୍କ ପାଇଁ ମୁଁ ଶାଗ ମଧ୍ୟ ଭାଜି ଦେଇଥିଲି, କାରଣ ମାଆଙ୍କୁ ଶାଗ ବହୁତ ପସନ୍ଦ। ତାପରେ ମୁଁ ବାଢ଼ି ଦେଇଥିଲି ମାଆଙ୍କ ପାଇଁ ଭୋଗ। ଚାଲନ୍ତୁ, ମାଆଙ୍କ ପାଖରେ ଭୋଗ ସମର୍ପଣ କରିବା। ତ ମାଆଙ୍କ ପାଖରେ ମୁଁ ପ୍ରଥମେ ଆଳତି କରି ଭୋଗକୁ ପାଣି ଛଡ଼େଇ ଭୋଗ ଅର୍ପଣ କରିଥିଲି। ଏହିପରି ଭାବରେ ମୁଁ ମୋର ମାଆଙ୍କୁ ପୂଜା ଅର୍ଚ୍ଚନା କରିଥିଲି। ରହୁଛି, ନମସ୍କାର।